ହଁ ବହୁତ ଦିନ ପରେ ମ୍ୟାଡାମ ଫେରୁଛନ୍ତି ନାୟିକା ହିସାବରେ। ପୂର୍ବରୁ ଗୋଟେ ଆଶ୍ରମ ଥିଲା, ବହୁତ ସୁପରହିଟ୍ ହେଇଥିଲା। ଏ ଫିଲ୍ମର କାହାଣୀ କଣ ରହିଛି? କାହାଣୀ ଗୋଟେ ଆଗରୁ ଆଗରୁ ଯୋଉ ଥିଏଟର ସବୁ ଥିଲା, ସେ ଥିଏଟର ଆଗରୁ କେମିତି ଧୀରେ ଧୀରେ ଲୋପ ପାଇ ଚାଲିଲା, ସିନେମା ଆଡକୁ ଲୋକ ଗତି କଲେ। ତା ଭିତରେ କେମିତି ହିରୋଇନ ଗୋଟେ ନାୟିକାକୁ ନେଇକି ତାର କେମିତି ଷ୍ଟ୍ରଗଲ ରହିଛି ଷ୍ଟୋରିଟା, ସେ ଏଇଟା ହାଇଲାଇଟ ମାନେ ହାଇ ଲେଭେଲ ଯାହା ମୁଁ ଶୁଣିଛି ସୁଧାଂଶଙ୍କଠୁ। ତା ଭିତରେ କଣ କଣ ସବୁ ରହିଛି ମୁଁ କାଲି ବସିବି, ସିଏ ମୁଁ ଆଉ ଆମର ସନ୍ତ ତ୍ରିପାଠୀ ସାର୍ ଆମେ 3 ଜଣ ବସିବୁ। ହାଇ ବଜେଟର ଫିଲ୍ମ କିଟା? ହାଇ ବଜେଟ ମାନେ କେତେଟା ହେଲେ ହାଇ ବଜେଟ କଣ? ହାଇ ବଜେଟ ମାନେ ଦେଖନ୍ତୁ ବାହାର ସୁଟିଂ ଫୁଟିଂ ହୁଏ, ହବ ଭିତରେ ଖର୍ଚ୍ଚ ହୁଏ। ହବ ହବ ଗତ ଫିଲ୍ମରେ ବି ହେଇଥିଲା। ପଇସା ତ ମ୍ୟାଡାମ ବହୁତ ଚିଜି, ବହୁତ କମ ଫିଲ୍ମ କରନ୍ତି। ହଁ। ଯାହା ଫିଲ୍ମ କର ଦର୍ଶକ ବହୁତ ଭଲ ପାଇବା ମିଳେ। ଭଲ ନା ମୋ ପାଇଁ ତ ଭଲ ନା। କାହିଁ ଫିଲ୍ମ କରିବା ପାଇଁ କାହିଁ ଚୁଜ୍ କଲେ? ଏତେ ଲାଇନ ଅଛି, ଆପଣ ତ ଅଲଗା ଲାଇନରେ ଥିବେ। ଆଚ୍ଛା ଲସ୍ ପାଇବା ପାଇଁ କାହିଁ? ଏକ୍ସାକ୍ଟଲି ସେଇଟା ବଢିଆ କ୍ୱେଶ୍ଚିନ୍ ଟା। ଆଜି ମୋ ଝିଅର ଆକ୍ଚୁଆଲି ଜନ୍ମଦିନ, ଆପଣ ମାନେ ଜାଣନ୍ତି। ମୁଁ ଚାହୁଁନି ମାନେ ମୁଁ କିଛି ଆଗ୍ରେସିଭଲି କିଛି କହେ। ମୁଁ ଏବେ ଆମର ମେ ବି ନେକ୍ସଟ ୱିକ୍ କି ନେକ୍ସଟ ୱିକ୍ ଆମେ ଆମ ଭିଡିଓ ରିଲିଜ କରିବୁ ଆମ ୟୁଟ୍ୟୁବ ଚ୍ୟାନେଲ ପାଇଁ। ସେଦିନ ଆମେ ଗପିବା କାହିଁକି ମୁଁ ଆସିଛି, କାହିଁକି ମତେ ଭଲ ଲାଗୁଛି ଲସ୍ କରିବାକୁ ପଇସା, ଏସବୁ ଗପିବା ସେତିକିବେଳେ। ଆଜି ମୁଁ ଚାହୁଁନି କିଛି ଗପିବାକୁ। ଝିଅର ଜନ୍ମଦିନ, ଆଜ୍ଞା ବାହାରେ ବର୍ଷା ମଧ୍ୟ ପ୍ରବଳ। କୁହାଯାଏ ଯେ ଗୋଟେ ଝିଅ ଲକ୍ଷ୍ମୀ, ଲକ୍ଷ୍ମୀ ଆସିଲା ପରେ ବର୍ଷା ମୋ ହୁଏ। ଝିଅ ତମ ପାଇଁ ଲକ୍ଷ୍ମୀ, ଏଇଟା ସତ। ମୁଁ କୋଟି ହରେଇଲି ଫିଲ୍ମରେ, କେତେ କୋଟି ପାଇଛି ମୁଁ ଜାଣିନି, କିନ୍ତୁ ମୋ ଝିଅ ତ ମୁଁ ପାଇଛି। ଝିଅକୁ ପାଇଁ କେତେ କୋଟି ପାଇଛନ୍ତି ଆପଣ? ବହୁତ କୋଟି ପାଇଥିବି, ମୁଁ ଆଉ ଗଣିବି ସେଗୁରା, ସେଇ କୋଟିରୁ ତ ଅଧିକା। କୁହନ୍ତି ଯେ ଝିଅ ଜନ୍ମ ହେଲା ପରେ ଗୋଟେ କିଛି ଜଣଙ୍କର ମନ ଶୁଖିଯାଏ, ନା ଗୋଟେ ହେଇଥିଲେ ଭଲ ହେଇଥିଲା। ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ମାନେ ଆମର ତ ଡେରି କରି ହେଲା। ଆମେ ଆକ୍ଚୁଆଲି ମୋର ଅନ୍ୟାନ୍ୟ ପ୍ରୋବ୍ଲେମ ଥିଲା, ତ ମୁଁ ତ ମୂଳରୁ କହୁଥିଲି ମୋର ଝିଅଟିଏ ହଉ, ମତେ ତ ଭଗବାନ ଦେଲେ। ସାରା ପୃଥିବୀରେ କିଛି ଜଣ ଅଛନ୍ତି ଝିଅ ଘୃଣା କରୁଛନ୍ତି, ସେମାନଙ୍କୁ ଆଜ୍ଞା ଆପଣ ବାର୍ତ୍ତା କଣ ଦେବେ? ଯୋଉମାନେ ଝିଅ ହେଲେ ଘୃଣା କରୁଛନ୍ତି, ପକେଇ ଦଉଛନ୍ତି ନେଇକି। ସେମାନେ ଜାଣିନାହାନ୍ତି ନା ଝିଅର କେତେ ଇନଭଲଭମେଣ୍ଟ ଟା ଗୋଟେ ପୁଅ ଲାଇଫରେ, ସେ ଜାଣିନାହାନ୍ତି। ଗୋଟେ ମା, ଗୋଟେ ସ୍ତ୍ରୀ, ଝିଅ। ଝିଅକୁ ଘୃଣା କରୁଛନ୍ତି କିନ୍ତୁ ସୁନ୍ଦର ସ୍ତ୍ରୀ ଖୋଜୁଛନ୍ତି। ଝିଅକୁ ଘୃଣା କରୁଛନ୍ତି କିନ୍ତୁ ସୁନ୍ଦର ସ୍ତ୍ରୀ, ତାହେଲେ ସୁନ୍ଦର ସ୍ତ୍ରୀ କେମିତି ଆସିବେ? ତା ଭିତରେ ଯିଏ କରୁଛନ୍ତି ସେ ମଣିଷ ହେଇନଥିବେ, ତାହେଲେ ମୁଁ ଆଉ କଣ କହିବି? ସମାଜକୁ କଣ ବାର୍ତ୍ତା ଦେବେ? ବାର୍ତ୍ତା ଦେବି ଆଗେ ମେ ବି ସେ ସେଇ ଟାଇପ୍ ସଂସ୍ପର୍ଶରେ ଆସିନାହାନ୍ତି, ସେ ସମୟ ତାଙ୍କ ପାଖକୁ ଆସିନି ଗୋଟେ ଝିଅର ପରିଚୟ ସେ ପାଇପାରିବେ। ଆମେ ଜାଣିଛୁ ଝିଅ କଣ, ମୋ ସ୍ତ୍ରୀ, ମୋ ମା, ମୋ ଝିଅକୁ ମୁଁ ଦେଖି ଆସୁଛି ନା, ମତେ ତ ଭଲ ଲାଗେ ମୋ ଝିଅ। ସେଥିପାଇଁ ତ ମୁଁ ଚାହୁଁଥିଲି ମୋ କୋଳରେ ଗୋଟେ ଝିଅଟେ ଆସୁ। ଆପଣ ଝିଅକୁ ପାଇକି ଆପଣ ବହୁତ ବହୁତ ଖୁସି, ବହୁତ।